ସରକାରୀ ଦେଶୀ ମଦ ଦୋକାନକୁ ଭାଙ୍ଗିଲେ ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ତିଲେଶ୍ୱରଠାରେ। ସ୍ଥାନୀୟ ଶିବ ମନ୍ଦିରଠାରୁ ଶପଥ ନେଇ ପଞ୍ଚାୟତର ଶତାଧିକ ମହିଳା ତିଲେଶ୍ୱର ବଜାରରୁ ବିଶାଳ ଶୋଭାଯାତ୍ରାରେ ବାହାରି ମଦଭାଟି ଭାଙ୍ଗିବା ସହ ନିଆଁ ଲଗାଇ ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିଲା। ବୌଦ୍ଧ ଏସ୍ପି ବି ଗଙ୍ଗାଧର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ମଦଭାଟି ଉଚ୍ଛେଦ କରିବାକୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏନେଇ ସ୍ଥାନୀୟ ପ୍ରଶାସନ କିଛି ନ ଶୁଣିବାରୁ ବାଧ୍ୟ ହୋଇ ମହିଳାମାନେ ଏଭଳି କରିଥିବା ଜଣାପଡ଼ିଛି। ମଦଭାଟି ଏଠାରୁ ନ ଉଠିଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଦୁଇ ଓଳି ଟାଇମ୍ ମାଗିଲୁ, କଲେକ୍ଟର ସାର୍ ଆମର କଥା କିଛି ବୁଝିଲେ ନାହିଁ। ପୋଲିସ ଷ୍ଟାଫ୍ ବହୁତ ସେମାନେ ବି ଛେକାଛୁକି କରିକି ଇଏ କରୁଥିଲେ, ହେଲେ ଆମେ କଥା ମାନିଲୁ ନାହିଁ। ଆମେ ଜାଳିବୁ ତ ଜାଳିବୁ ଜାଳିବୁ, ଆମେ ପଞ୍ଚାୟତ ସାର୍ ତିନିଟା ପଞ୍ଚାୟତ ମିଶିକି ଜାଳିଲୁ, ମଦଭାଟି ପୁଡ଼େଇଲୁ। ମଦ ପିଇ ଯିଏ ରାସ୍ତାରେ ଗଡ଼ିଲେ ବି ତାକୁ ବାନ୍ଧିକି ପିଟା ଯିବ।